ମହାଭାରତରେ ଗୋଟିଏ ଚର୍ଚ୍ଚିତ କଥା ହେଉଛି କି କର୍ଣ୍ଣ ଏବଂ ଅର୍ଜୁନଙ୍କ ମଧ୍ୟରେ କିଏ ସର୍ବଶ୍ରେଷ୍ଠ ଥିଲେ। ଆସ ଜାଣିବା କର୍ଣ୍ଣଙ୍କ ବିଷୟରେ। କର୍ଣ୍ଣ ହେଉଛନ୍ତି ସୂର୍ଯ୍ୟ ଏବଂ କୁନ୍ତୀଙ୍କ ପୁତ୍ର। ସେ ପରଶୁରାମଙ୍କ ଠାରୁ ଏବଂ କୁଳଗୁରୁ କୃପାଚାର୍ଯ୍ୟ ଓ ଦ୍ରୋଣାଚାର୍ଯ୍ୟଙ୍କ ଠାରୁ ଶିକ୍ଷା ଗ୍ରହଣ କରିଥିଲେ। ଦ୍ରୋଣାଚାର୍ଯ୍ୟ ତାଙ୍କୁ ବ୍ରହ୍ମାସ୍ତ୍ରର ଜ୍ଞାନ ନ ଦେବାରୁ ସେ ଶ୍ରୀମଦ୍ ଭଗବତ ପରଶୁରାମଙ୍କ ପାଖକୁ ଚାଲି ଯାଇଥିଲେ ଏବଂ ସେ ସେଠାରେ ବନ ବ୍ରହ୍ମାସ୍ତ୍ରର ଜ୍ଞାନ ଶିଖିଲେ। ଆସ ଜାଣିବା ଅର୍ଜୁନଙ୍କ ବିଷୟରେ। ଅର୍ଜୁନ ହେଉଛନ୍ତି କୁନ୍ତୀ ଏବଂ ପାଣ୍ଡୁଙ୍କ ପୁତ୍ର। ସେ କେବଳ ଗୁରୁ ଦ୍ରୋଣଙ୍କ ଠାରୁ ଶିକ୍ଷା ଗ୍ରହଣ କରିଥିଲେ। ଅର୍ଜୁନ ଏବଂ କର୍ଣ୍ଣ ମଧ୍ୟରେ ସର୍ବଶ୍ରେଷ୍ଠ କିଏ ଥିଲେ? ଆସ ଜାଣିବା କର୍ଣ୍ଣଙ୍କ ପରାଜୟ ବିଷୟରେ। କର୍ଣ୍ଣ ପ୍ରଥମେ ଦ୍ରୌପଦୀଙ୍କ ଠାରୁ ପରାଜିତ ହୋଇଥିଲେ। ଏହାପରେ କର୍ଣ୍ଣ ଚିତ୍ରସେନଙ୍କ ବାଣରୁ ନିଜକୁ ନ ରକ୍ଷା କରିପାରି ସେଠାରେ ମଧ୍ୟ ପରାଜିତ ହୋଇଥିଲେ। କର୍ଣ୍ଣଙ୍କ ତୃତୀୟ ପରାଜୟ ଥିଲା ଦ୍ରୌପଦୀଙ୍କ ସ୍ୱୟଂବର ସମୟରେ। ଏହାପରେ ଚତୁର୍ଥ ପରାଜୟ ଥିଲା ବିରାଟ ନଗରରେ। ଅର୍ଜୁନର ଗାଣ୍ଡିବର ଟଙ୍କାର ଶୁଣିକିରି ସମସ୍ତ ସୈନ୍ୟ ସେଠାରେ ଧରାଶାୟୀ ହୋଇଯାଇଥିଲେ। ଏହାପରେ କର୍ଣ୍ଣଙ୍କ ପଞ୍ଚମ ପରାଜୟ ଥିଲା ଏବଂ ଏହା ଶେଷ ବି ପରାଜୟ ଥିଲା। ଏହା ମହାଭାରତ ଯୁଦ୍ଧରେ ହୋଇଥିଲା। ଏହି ଧର୍ମଯୁଦ୍ଧରେ ଗୋଟେ ପଟେ କୌରବ ଏବଂ ଅନ୍ୟପଟେ ପାଣ୍ଡବ ଥିଲେ। ଯୁଦ୍ଧର 17ତମ ଦିବସ ଦିନ କର୍ଣ୍ଣ ବହୁତ ଶକ୍ତିଶାଳୀ ହୋଇ ଆସିଥିଲେ ଏବଂ ସେ ବାରମ୍ବାର ଭୀମକୁ ପରାଜିତ କରିଦେଉଥିଲେ। ଏହାପରେ କର୍ଣ୍ଣ ଏବଂ ଅର୍ଜୁନ ମୁହାଁମୁହିଁ ହୋଇଥିଲେ। ଏମାନଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ ହୋଇଥିଲା। ସେ ସମୟରେ କର୍ଣ୍ଣଙ୍କ ରଥର ଚକ ମାଟି ତଳେ ଧସି ଯାଇଥିଲା। କର୍ଣ୍ଣ ନିଜ ରଥର ଚକାକୁ ଉଠାଇବାକୁ ଗଲେ। ଏହି ସମୟରେ କର୍ଣ୍ଣର ବଧ ପାଇଁ ଅର୍ଜୁନ ଚାହୁଁନଥିଲେ। ଅର୍ଜୁନ ପରିସ୍ଥିତିରେ ପଡ଼ି କର୍ଣ୍ଣକୁ ବଧ କରିଦେଲେ। ସାଙ୍ଗମାନେ, ଆସ ଆମେ ଆଲୋଚନା କରିବା ଅର୍ଜୁନଙ୍କ ବିଷୟରେ। ଅର୍ଜୁନ କେବଳ ଗୋଟିଏ ଥର ହିଁ ପରାଜିତ ହୋଇଥିଲେ। ଅର୍ଜୁନକୁ ପରାଜିତ କରିଥିଲେ ମହାଦେବ ଏବଂ ସେ ତାଙ୍କ ଉପରେ ପ୍ରସନ୍ନ ହୋଇ ତାଙ୍କ ପଶୁପଶା ଅସ୍ତ୍ର ଦେଇଥିଲେ। ଲୋକେ କହନ୍ତି କି ଏହି ପଶୁପଶା ଅସ୍ତ୍ରରେ ମହାଦେବ ସମସ୍ତ ସୃଷ୍ଟିର ବିନାଶ କରିଥାନ୍ତି। ଏହି ଅସ୍ତ୍ର ରଣଭୂମିରେ କେବେ ବି ହେଲେ ଅର୍ଜୁନ ଚଲେଇ ନାହାନ୍ତି। ଆପଣମାନେ ତ ଜାଣିପାରିଥିବେ କିଏ ସର୍ବଶ୍ରେଷ୍ଠ ବୋଲି। ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର ବି କରନ୍ତୁ। ଆଉ ଗୋଟିଏ କଥା ରହିଥିଲା, ସବସ୍କ୍ରାଇବ୍ ବି ମଧ୍ୟ କରିଦିଅନ୍ତୁ। ଏଥିର ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।